ଆଜ୍ଞା ନମସ୍କାର। ଏ ଭିଡିଓଟି କେବଳ ଆଉ କେବଳ କୁଆଁରୀ ଝିଅମାନଙ୍କ ପାଇଁ। ମୁଁ ଦେଖି ଆସି ମୋ ପିଲାବେଳୁ କୁଆଁରୀ ଝିଅମାନେ ଆମ ଗାଁ ଦାଣ୍ଡରେ ପୁଚି, ବାଗୁଡି, କୁତୁକୁତୁ, କେତେ କଣ ଖେଳ ଖେଳି ଯାଇଛନ୍ତି। ମତେ ଆସି 20-22 ବର୍ଷ ହେଲାଣି, ମୁଁ ସେମିତି ଖେଳ ଦେଖି ଦେଖି ରହିଛି, କିନ୍ତୁ କୋଉନ ଖେଳି ପାରିନି। ମୋ ପିଲାବେଳୁ ମୁଁ ଦେଖି ଆସିଛି, କୁମାର ପୂର୍ଣ୍ଣିମା ରାତିରେ ଖେଳି ଖେଳି ସନ୍ଧ୍ୟାରୁ ରାତି ଅଧ ହେଇଯାଉଥିଲା। କିନ୍ତୁ ଏବେ ହେଲେ ଆଜିକାଲିର ଝିଅ ପିଲାମାନେ ଗୋଟେ ଗୋଟେ ସ୍ମାର୍ଟଫୋନ ଧରିକି ମୁହଁ ଭିତରେ ପୁରେଇକିରି ଇନଷ୍ଟାଗ୍ରାମରେ ରିଲ୍ସ କରିବା, ୟୁଟ୍ୟୁବରେ ବ୍ଲଗ କରିବା, ହ୍ୱାଟ୍ସଆପରେ ଚାଟିଂ କରିବା ଆଉ ଫେସବୁକରେ ଫିଟିଂ କରିବା ଛଡା ଆଉ କିଛି ବି ଜାଣିନାହାନ୍ତି। ଉଠେଇ ଗାଁ ଦାଣ୍ଡରେ ବୁଲି ସମସ୍ତ ଲୋକଙ୍କୁ ଦେଖେଇ ଆଉ ପୁଣି ରିଟର୍ନ ମାରି ଦିଅନ୍ତି। କାଲି ମୁଁ ଆମ ବଜାରକୁ ଯାଇଥିଲି। ସେଠି ଗୋଟେ ଲେଡିଜ କର୍ଣ୍ଣର ଅଛି। ମୁଁ ଖଣ୍ଟା ମୁଣ୍ଡରେ ସେଇ ଗୋଟାଏ ଲେଡିଜ କର୍ଣ୍ଣର। ସେଠି ଝିଅ ମାନଙ୍କ ନାଇଁ ନଥିବା ଭିଡ। ସତେ ଯେମିତି ଗ୍ରାମ ପଞ୍ଚାୟତରେ ଚାଉଳ ଗମ ଦିଆହଉଛି, ପୁରା ଏମିତି ଧାଡି ଲାଗିଛନ୍ତି। ମୁଁ ସେଠାକୁ ଯାଇ ଜାଣିବାକୁ ପାଇଲି ଯେ ଝିଅମାନଙ୍କ ସୌନ୍ଦର୍ଯ୍ୟର ରହସ୍ୟ ସେ ଦୋକାନ ଭିତରେ ପୁରା ଭରି ହେଇକି ରହିଛି। ସେ ଦୋକାନରେ ଗୋଟେ ଝିଅଟାକୁ ଦେଖିଲି ଆଉ ମୁଁ ତାକୁ ଡାକି ପଚାରିଲି, "ଆରେ ମା, ଆରେ ମା, କୁମାର ପୂର୍ଣ୍ଣିମା କୋଉ ଦିନ ପାଳାଯାଏ?" ନା, "ଯୋଉଦିନ ଆଞ୍ଜୁଳି ଟେକା ହୁଏ।" ସେଇଠି ଆଉ ଗୋଟେ ଝିଅଟାକୁ ମୁଁ ଡାକି ପଚାରିଲି, "ଆରେ ମା, କୁମାର ପୂର୍ଣ୍ଣିମା କୋଉଥିପାଇଁ ପାଳନ କରାଯାଏ?" ନା, "ଭଲ ବର ପାଇବାକୁ।" ତୁ ବାହା ହେବାକୁ ଏତେ କଣ ମନ? ଶେଷରେ ମୁଁ ଝିଅମାନଙ୍କୁ ଏତିକି କହିବାକୁ ଚାହୁଁଛି କି ସେ ମୋବାଇଲ ଫୋନରୁ ବାହାରି ଘର ଲୋକଙ୍କ ସାଙ୍ଗରେ କିଛି ସମୟ ବିତାଅ। ପାରୁଛ ଯଦି ଆମ ଓଡିଆ କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖ, ତାକୁ ସମ୍ମାନ ଦିଅ। ଇଏ ତ ଥିଲା ମଜାର କଥା। ସତ କଥା ଏଇଆ କି କିଛି ପିଲାଙ୍କ ପାଇଁ ଆମ ପରମ୍ପରା ଆଜି ବି ବଞ୍ଚିକି ରହିଛି। ମୁଁ ଝିଅମାନଙ୍କୁ ବହୁତ ସମ୍ମାନ କରେ, ବହୁତ ଆଦର କରେ। ସେଥିପାଇଁ ତ ଆଜି ଗୋଟେ ଝିଅଟେ ମୁଁ ପଟେଇ ପାରିଲି। ଏ ବହୁମୂଲ୍ୟ ଜୀବନ ଭିତରୁ ଗୋଟେ ଛୋଟିଆ ସମୟଟେ ବାହାର କରି ଆପଣ ମାନଙ୍କୁ ଗୋଟେ ଛୋଟିଆ ଭିଡିଓଟେ ଭେଟେଇ ଦେଇଛି। ଛାଡ, ସେ ଯାହା ବି ହଉ, ଭିଡିଓ ମାଧ୍ୟମରେ ଯଦି କୌଣସି ତ୍ରୁଟି ଥାଏ କିମ୍ବା କାହାର ଆତ୍ମାକୁ ବାଧିଥାଏ, ତାହେଲେ ଛୋଟ ଭାଇ ଭାବି କ୍ଷମା କରିଦେବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ, ସବସ୍କ୍ରାଇବ, ସବସ୍କ୍ରାଇବ କରି ସେ ଘଣ୍ଟିଟାକୁ ଦିଥର ଟିଂ ଟିଂ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଦେଖା ହବ ପୁଣି ନେକ୍ସଟ ଭିଡିଓରେ ଆପଣମାନଙ୍କ ସହିତ।